ମଣ୍ଡଲିଆ କେନ୍ଦ୍ରୀୟ ହସ୍ପିଟାଲରେ ବିଶ୍ୱକର୍ମା ଇଞ୍ଜିନିୟରିଂର ୱେଲ୍ଡରଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମ୍ପିବାହାଲ ନିକଟରେ ଏକ ପିକଅପ୍ ଭ୍ୟାନ୍ରୁ ଖସି ବିଶ୍ୱକର୍ମା ଇଞ୍ଜିନିୟରିଂର ୱେଲ୍ଡର ଉପେନ୍ଦ୍ର ରଣା ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ଦୁର୍ଘଟଣା ପରେ ଚିକିତ୍ସା ପାଇଁ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଓ ତାଙ୍କର ଅନ୍ୟ ଜଣେ ସହଯୋଗୀ ତାଙ୍କୁ ମଣ୍ଡଲିଆ କେନ୍ଦ୍ରୀୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଉପେନ୍ଦ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଉପେନ୍ଦ୍ରଙ୍କ ମୃତ୍ୟୁ ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ, ଯାହାଫଳରେ ହସ୍ପିଟାଲରେ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପେନ୍ଦ୍ରଙ୍କୁ ଅନ୍ୟ କୌଣସି ଜାଗାରେ ଆକ୍ରମଣ କରି ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ପରିସ୍ଥିତିକୁ ଦେଖି ବ୍ରଜରାଜନଗର ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରିଛି। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଏବଂ ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇ ଓରିଏଣ୍ଟ ଥାନା ଅଧିକାରୀ ସୂଚନା ଦେଇଛନ୍ତି। An exclusive showroom for 100% Hallmark jewelry. Eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.